ମରଣଯନ୍ତା ପାଲଟିଛି ବାଇପାସ୍ ରାସ୍ତା। ତରଭା ଏନ୍ଏସି ଅଧୀନସ୍ଥ ଖେଲପଡ଼ିଆ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ବାଇପାସ୍ ରାସ୍ତା କିଛି ମାସ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ଏଇ ଦେଖନ୍ତୁ ଖେଲପଡ଼ିଆ ଆଗରେ କିଭଳି ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତାରେ ଯାନବାହନ ଚଳାଚଳ ସମୟରେ ପ୍ରବଳ ମାତ୍ରାରେ ପ୍ରଦୂଷଣ ବଢ଼ୁଛି। ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା ବେଳେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହାର ଅତି ନିକଟରେ କଲେଜ, ତହସିଲ, ବ୍ଲକ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ରହିଥିବା ବେଳେ କଣ କାହାରି ଦୃଷ୍ଟି ପଡ଼ୁନାହିଁ। ଖାଲି ସେତିକି ନୁହେଁ, ବାଇପାସ୍ ରାସ୍ତା ନୂଆପଡ଼ା ଶନି ମନ୍ଦିର ନିକଟରେ କଲଭର୍ଟରେ ଫାଟ ସୃଷ୍ଟି ହୋଇଥିବା ଦେଖାଦେଇଛି। ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଏହି ଫାଟ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଏହା ସହ ଟର୍ଣ୍ଣିଂ ପଏଣ୍ଟ ସ୍ଥାନରେ ରାସ୍ତା ଦବିବାରେ ଲାଗିଛି, ଫଳରେ ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। କଲଭର୍ଟ ପାର୍ଶ୍ୱରେ ବିଦ୍ୟୁତ ବିଭାଗର ଏକ ଟ୍ରାନ୍ସଫର୍ମର ମଧ୍ୟ ରହିଛି। ନୀତିଦିନ ଏହି ବାଇପାସ୍ ରାସ୍ତା ଦେଇ ଅନେକ ଭାରି ଯାନବାହନ ତଥା ଯାତ୍ରୀବାହୀ ବସ୍ ଯିବା ଆସିବା କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। କଣ ଏହା ହେଉଛି ଅଞ୍ଚଳର ବିକାଶର ଚିତ୍ର? ସହରରେ ଅନେକ ଉନ୍ନତି କରିଥିବା ମିଛ ବାହା ସ୍ପଷ୍ଟ ମାରୁଥିବା ନେତା ମନ୍ତ୍ରୀଙ୍କ ଉନ୍ନତିର ଏ ହେଉଛି ନଗ୍ନ ଚିତ୍ର? ଏହା ଆମେ କହୁନୁ, ଏହା ହେଉଛି ସ୍ଥାନୀୟ ଲୋକଙ୍କ ମତାମତ। ତେବେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୀଘ୍ର ଏହାର ମରାମତି କରିବା ନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ବହୁତ ଅସୁବିଧା ହେଉଛି ଆଜ୍ଞା, ପାଖ ଆଖ ଲୋକ ମାନେ ରହିବି ପାରୁଛୁନି, ବହୁତ ଧୂଲିବାଲି ଶ୍ୱାସ ହେଇଯିବା। ପ୍ଲାଷ୍ଟିକ ଗାଡ଼ି ମଟର ଆସୁଛି, ଖାଲ ହେଇଯାଇଛି କେତେ ନା କେତେ, ସେ ଖାଲରେ ଗାଡ଼ି ମଟର ବି ଆକ୍ସିଡେଣ୍ଟ ହେଉଛି, ବହୁତ ଅସୁବିଧା ହେଉଛି। ଏଇଟା ଟିକେ ରାସ୍ତା କେନ୍ତା ସରକାର ସୁବିଧା ଗୋଟେ କରିଦିଅନ୍ତେ, ପାଖ ଆଖ ଲୋକ ଭଲ ହେଇକି ରହିପାରିବୁ, ନହେଲେ ଅସୁବିଧାରେ ପଡ଼ିବେ। ଦେଖୁନ୍, ତରବାର ବାଇପାସ୍ ରାସ୍ତାଟା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରାସ୍ତା। ଏ ରାସ୍ତା ଦେଇକରି ଯାତ୍ରୀବାହୀ ବସ୍ ଯାଉଛେ, ଟ୍ରକ୍ ଯାଉଛେ ଏବଂ ଅନ୍ୟାନ୍ୟ ମାଲ ପରିବହନ ହେଉଛି ଏ ରାସ୍ତାରେ। ଏ ରାସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ମାଇନା ରହୁଛେ ତରବାର ଟାଉନ୍ ଲାଗି, କିନ୍ତୁ ବର୍ଷେ ନାଇଁ ପୂର୍ବାଟା ଗୋଟେ ଟଙ୍କାର କାମ ହେଇଛେ। ତିନି ଜାଗାରେ ଆମର କୋର୍ଟ ପାଖରେ କଲେଜ ଏଣ୍ଟ୍ରାନ୍ସ ଗେଟ୍ରେ 4 ଫୁଟ୍ ଖାଲି ହେଇଛେ, ବହୁତ ଧୂଳି ହେଉଛେ, ଲୋକମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହେଉଛେ। ଶନି ମନ୍ଦିର ପାଖେ କଲଭର୍ଟ ଭାଙ୍ଗିଗଲାନ, କ୍ରେକ୍ ହେଇଗଲାନ, ଆଉ ଗୋଟେ ଦବିଗଲା ଗୋଟେ ସାଇଡ଼, ସେନେ ଗୋଟେ ଟ୍ରାନ୍ସଫର୍ମର ଅଛି, ସେନେ ଯଦି ଅଘଟଣ କିଛି ଘଟ୍ବା, ସେ ଯଦି ଭାଙ୍ଗିଯିବା ସେ ଚଟାଣ, ଟ୍ରକ୍ ଫ୍ରକ୍ ଯଦି ଉଲ୍ଟି ପଡ଼୍ବା ଟ୍ରାନ୍ସଫର୍ମରରେ ପଡ଼୍ବା। ତାପରେ ଆମର ଏକ୍ସଚେଞ୍ଜ, ଟେଲିଫୋନ୍ ଏକ୍ସଚେଞ୍ଜ, BSNL ଏକ୍ସଚେଞ୍ଜ ଅଫିସ୍ ପାଖରେ ବହୁତ ଖାଲ ହେଇକରି ପାଣି ପୁରା ଜମି ରହୁଛେ। ଟିକିଏ ବର୍ଷା ହେଲେ ପୁରା ଆଣ୍ଠୁଏ ପାଣି ହେଉଛେ, ଯିବାର ଆସିବାର ବହୁତ ଅସୁବିଧା। ଅତି ନିମ୍ନମାନର କାମ ହେଇଛି ଆମର ବାଇପାସ୍ରେ, କିନ୍ତୁ ବହୁତ କମ୍ ଦିନ ଭିତରେ ବାଇପାସ୍ ରାସ୍ତାଟା ବହୁତ ଖରାପ ହେଇଗଲାନ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତାକେ ଦୃଷ୍ଟିକି ରଖିକରି ଅତି ଶୀଘ୍ର ଅତି ଉତ୍ତମ ରାସ୍ତା ତିଆରି କରିବାର ଲାଗି ମୁଇଁ ନିବେଦନ କରୁଛି।